କ୍ଷଣକ ମଧ୍ୟରେ ରାଜାଙ୍କ ଆଖି ଆଗରେ ଅତୀତର ଘଟଣା ଭାସି ଉଠିଲା। କୁଲକ୍ଷଣା ବୋଲି ଯେଉଁ କନ୍ୟାକୁ ଦିନେ ସେ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଯେ ଏହି ତ୍ରିଭୁବନ ମୋହିନୀ ରୂପସୀ ସୁନ୍ଦରୀକୁ ଝୁରି ଝୁରି ଅନ୍ତର୍ବେଦନ ଜର୍ଜରିତ ରାଜାଙ୍କର ସ୍ୱାସ୍ଥ୍ୟ ହାନି ଘଟିଲା। ସେ ଶଯ୍ୟାଶାୟୀ ହେଲେ। ରାଜା ପୁନର୍ବାର ସିଂସପା ବୃକ୍ଷମୂଳକୁ ଯାଇ ବେତାଳକୁ କାନ୍ଧରେ ରଖି ଚାଲିବା ଆରମ୍ଭ କଲେ। ବେତାଳ ରାଜାଙ୍କୁ କହିଲା, ହେ ରାଜା, ତୁମକୁ ଗୋଟିଏ ଗଳ୍ପ କହୁଛି, ଶୁଣ। ପୂର୍ବେ ଗଙ୍ଗା କୂଳରେ କନକପୁର ବୋଲି ଗୋଟିଏ ରାଜ୍ୟ ଥିଲା। ସେଠାରେ ଲୋକମାନେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। କନକପୁରର ରାଜା ଥିଲେ ଯଶୋଧର। ରାଜାଙ୍କର ରାଜତ୍ୱ କାଳରେ ତାଙ୍କ ରାଜ୍ୟରେ ଜଣେ ବିଶିଷ୍ଟ ବଣିକ ରହୁଥିଲେ। ତାଙ୍କର ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ଥିଲା, ତାର ନାଁ ଥିଲା ଉନ୍ମାଦିନୀ। ସେ ଅଦ୍ଭୁତପୂର୍ବ ରୂପଶ୍ରୀର ଅଧିକାରିଣୀ ଥିଲା। ଯେଉଁ ଯୁବକ ତାକୁ ଦେଖୁଥିଲା, ସେ ତତ୍କ୍ଷଣାତ୍ ମୋହିତ ହୋଇପଡ଼ୁଥିଲା। ଏପରି ସୁନ୍ଦରୀ କନ୍ୟାର ଯୋଗ୍ୟ ପତି କେବଳ ରାଜା ଯଶୋଧର ବୋଲି ଚିନ୍ତା କରି ଦିନେ ବଣିକ ରାଜାଙ୍କ ପାଖରେ ପହଞ୍ଚିଲେ। ହାତ ଯୋଡ଼ି ରାଜାଙ୍କୁ ନିବେଦନ କରି କହିଲେ, ମହାରାଜ, ମୋର ଗୋଟିଏ ବୋଲି କନ୍ୟା ରତ୍ନ ଅଛି, ରୂପରେ ସେ ତିନି ଲୋକର ମସ୍ତକ ମଣି। ଅନେକ ଯୋଗ୍ୟ ବରପାତ୍ର ତାକୁ ବିବାହ କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କ ଛଡ଼ା ଅନ୍ୟ କାହାରିକୁ କନ୍ୟାଦାନ କରିବା ପାଇଁ ମୁଁ ଇଚ୍ଛା କରୁନାହିଁ। କାରଣ ଆପଣ ଏ ରାଜ୍ୟର ମଣିରତ୍ନର ସ୍ୱାଭାବିକ ଅଧିକାରୀ। ସେହି ନ୍ୟାୟରେ ଆପଣ ହିଁ ମୋର କନ୍ୟାରତ୍ନ ପାଇଁ ଯୋଗ୍ୟ ଗ୍ରହିତା। ଏକଥା ଶୁଣି ରାଜା ଆନନ୍ଦିତ ହେଲେ, ତାଙ୍କର ପ୍ରସ୍ତାବ ସ୍ୱୀକାର କଲେ। କନ୍ୟାର ଜାତକ ସହିତ ରାଜାଙ୍କ ଜାତକ ମିଳାଇବା ପାଇଁ ବ୍ରାହ୍ମଣମାନେ କନ୍ୟା ଘରେ ପହଞ୍ଚିଲେ। ଜାତକ ମେଳ ହେଲା। ଏଥର ବ୍ରାହ୍ମଣମାନେ କନ୍ୟାକୁ ଦେଖିଲେ। ତାର ଅତୁଳନୀୟ ରୂପ ଶୋଭା ଦେଖି ବ୍ରାହ୍ମଣମାନଙ୍କର ଆଖି ଝଲସି ଉଠିଲା। ଏତେ ରୂପ, ଏତେ ସୌନ୍ଦର୍ଯ୍ୟ ସେମାନେ ପୂର୍ବରୁ କେବେ ଦେଖିନଥିଲେ। ସେମାନେ ଭାବିଲେ, ଯେଉଁ ସ୍ତ୍ରୀକୁ ଚାହିଁ ସେମାନଙ୍କର ଆଖି ଫେରାଇ ପାରୁନାହାନ୍ତି, ସେହି ସ୍ତ୍ରୀକୁ ବିବାହ କଲେ ରାଜାଙ୍କର ଅବସ୍ଥା କ'ଣ ହେବ। ତାକୁ ପାଇ ସେ ରାଜ୍ୟ, ରାଜ୍ୟବାସୀ, ରାଜକାର୍ଯ୍ୟ ସବୁ ଭୁଲିଯିବେ। ଅହନିଶ ସ୍ତ୍ରୀ ସହିତ ବିହାର କରି ରାଜକାର୍ଯ୍ୟରେ ଅକଥନୀୟ ହେଳା କରିବେ। ରାଜ୍ୟର ସୁଶାସନ ନଷ୍ଟ ହେବ, ରାଜ୍ୟବାସୀ ଦୁଃଖ ପାଇବେ। ଏହା ଭାବି ସେମାନେ ଫେରିଯାଇ ରାଜାଙ୍କୁ କହିଲେ, ମହାରାଜ, କନ୍ୟାର ଜନ୍ମକୁଣ୍ଡଳୀରେ ଅନେକ କୁଲକ୍ଷଣ ଦେଖାଦେଉଛି, ସେ କନ୍ୟାକୁ ବିବାହ ନ କରିବା ମଙ୍ଗଳକର। ଏହା ଶୁଣି ରାଜା ସେହି କନ୍ୟାକୁ ନିଜେ ବିବାହ କଲେ ନାହିଁ, ନିଜର ସେନାପତି ବଳଧର ସହିତ ତାର ବିବାହ କରିଦେଲେ। ଉନ୍ମଦିନୀ ନିଜର ପତି ସହିତ ସୁଖରେ ସଂସାର କଲା। ଧୀରେ ଧୀରେ ରାଜା ସବୁ କଥା ଭୁଲିଗଲେ। ଅନେକ ଦିନ ବିତିଗଲା। ବସନ୍ତ ସମୟ ଆସିଲା। ରାଜ୍ୟରେ ବସନ୍ତ ଉତ୍ସବର ଆୟୋଜନ ହେଲା। ହାତୀ ପିଠିରେ ବସି ରାଜା ବସନ୍ତ ଉତ୍ସବ ଦେଖିବା ପାଇଁ ବାହାରିଲେ। ରାଜପଥରେ ରାଜାଙ୍କର ଆଗମନ ପାଇଁ ଡିଣ୍ଡିମ୍ବ ବାଜିଲା। ସମସ୍ତେ ରାସ୍ତା ଉପରୁ ଆଡ଼େଇ ହୋଇ ଯାଆନ୍ତୁ ବୋଲି ଘୋଷଣା କରାଗଲା। ଘରେ ଥାଇ ଉନ୍ମାଦିନୀ ରାଜାଙ୍କ ଆଗମନ ଡିଣ୍ଡିମ୍ବ ଶୁଣିପାରିଲା। ଏହି ରାଜା ଯଶୋଧର ଦିନେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଅପମାନର ଦାଗ ତା ମନରୁ ଲିଭି ନଥିଲା। ତାର ମନେ ହେଲା,
ଯେଉଁ ସ୍ତ୍ରୀକୁ ନ ଦେଖି ରାଜା ଅକାରଣରେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାର ରୂପା ଶୋଭା ଧରି ରାଜାଙ୍କ ଦୃଷ୍ଟିଗୋଚର ହେବା ଉଚିତ। ଏହା ଭାବି ସେ ଧୀରେ ଧୀରେ ନିଜ ପ୍ରାସାଦର ଛାତ ଉପରକୁ ଉଠିଗଲା। ଏପରି ଏକ ସ୍ଥାନରେ ଠିଆ ହୋଇ ରହିଲା ଯେପରି ରାଜପଥରେ ଗଲାବେଳେ ରାଜାଙ୍କ ଦୃଷ୍ଟି ତା ଉପରେ ନିଶ୍ଚୟ ପଡ଼ିବ। ରାଜପଥରେ ରାଜାଙ୍କର ହାତୀ ଆଗେଇ ଚାଲିଲା। ରାସ୍ତା ଦୁଇ ପାଖରେ ଅନେକ ଅଟ୍ଟାଳିକା, ତା ମଧ୍ୟରୁ ଗୋଟିଏ ଅଟ୍ଟାଳିକା ଥିଲା ସେନାପତି ବଳଧରଙ୍କର। ରାଜାଙ୍କର ଦୃଷ୍ଟି ତା ଉପରେ ପଡ଼ିଲା। ସେ ଦେଖିଲେ ଛାତ ଉପରେ ଠିଆ ହୋଇଛି ଅପୂର୍ବ ରୂପମୟୀ, ସୌନ୍ଦର୍ଯ୍ୟର ପ୍ରତିମା ଗୋଟିଏ ନାରୀ ମୂର୍ତ୍ତି। ଚନ୍ଦ୍ରମାରୁ ଚାନ୍ଦିନୀ ବିଚ୍ଛୁରିତ ହେଲା ପରି ତା ଦେହରୁ ବିଚ୍ଛୁରିତ ହୋଇ ପଡ଼ୁଥାଏ ରୂପର ଆଲୋକ। ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ସୌନ୍ଦର୍ଯ୍ୟ ବିଧାତା ତାରିଠାରେ ଠୁଳ କରିଦେଇଛି। ତାର ଅକଳନୀୟ ରୂପକାନ୍ତିରେ ଅସହ୍ୟ ଜ୍ୱାଳାରେ ଜର୍ଜରିତ ହୋଇ ରାଜା ସଂଜ୍ଞାହୀନ ହୋଇପଡ଼ିଲେ। ତାଙ୍କର ଏ ଅବସ୍ଥା ଦେଖି ଭୃତ୍ୟମାନେ ତାଙ୍କୁ ରାଜପ୍ରସାଦକୁ ନେଇଗଲେ। ଅନେକ ଉପଚାର କରିବା ପରେ ତାଙ୍କର ସଂଜ୍ଞା ଫେରିଲା। ସଂଜ୍ଞା ଲାଭ ସଙ୍ଗେ ସଙ୍ଗେ ରାଜାଙ୍କ ଆଖି ଆଗରେ ପୁଣି ଭାସି ଉଠିଲା ସେହି ରୂପସୀର ମୁହଁ। ରାଜା ପୁଣି ଛଟପଟ ହେଲେ। ନିଜ ରାଜ୍ୟରେ ଥିବା ବିଶ୍ୱ ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ତାହା ଜାଣିବା ପାଇଁ ରାଜା ନିଜର ବିଶ୍ୱସ୍ତ ଭୃତ୍ୟମାନଙ୍କୁ ସୁନ୍ଦରୀର ପରିଚୟ ପଚାରିଲେ। ଭୃତ୍ୟ ଉତ୍ତର ଦେଲା, ସେ ସେନାପତି ବଳଧରଙ୍କର ପତ୍ନୀ, ବଣିକ ପୁତ୍ରୀ ଉନ୍ମାଦିନୀ। କ୍ଷଣକରେ ରାଜାଙ୍କ ଆଖି ଆଗରେ ଅତୀତର ଘଟଣା ଭାସି ଉଠିଲା। କୁଲକ୍ଷଣୀ ବୋଲି ଯେଉଁ କନ୍ୟାକୁ ଦିନେ ସେ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଯେ ତ୍ରିଭୁବନ ମୋହିନୀ ରୂପସୀ। ଏକଥା ଜାଣିପାରି ରାଜା ପ୍ରାଣାନ୍ତକ ବେଦନାରେ ଛଟପଟ ହେଲେ। ନିଜର ଅପରିମାଦର୍ଶୀ କାର୍ଯ୍ୟ ଯୋଗୁଁ ଦୁଃଖ, ଅନୁଶୋଚନା, ପଶ୍ଚାତ୍ତାପରେ ରାଜାଙ୍କର ମନ ହାହାକାର କରିଉଠିଲା। ତାଙ୍କର ଏ ଅବସ୍ଥା ପାଇଁ ଦାୟୀ ବ୍ରାହ୍ମଣମାନଙ୍କୁ ସେ ସଙ୍ଗେ ସଙ୍ଗେ ରାଜ୍ୟରୁ ନିର୍ବାସିତ କରିବା ପାଇଁ ଆଦେଶ ଦେଲେ। ବିବାହ ଭଙ୍ଗକାରୀମାନେ ନିର୍ବାସିତ ହେଲେ। ତାଦ୍ୱାରା ରାଜାଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ରାଜାଙ୍କ ମାନସ ଚକ୍ଷୁରେ ଅନବରତ ସୁନ୍ଦରୀର ରୂପଶୋଭା ଭାସି ଉଠିଲା। ତା ସଙ୍ଗେ ସଙ୍ଗେ ତାକୁ ବିଧା କରିଗଲା ଗୋଟିଏ ପ୍ରତ୍ୟାଖ୍ୟାନ କରିଥିବାର ପଶ୍ଚାତ୍ତାପ। ଅନାୟାସରେ ଯେଉଁ ରୂପ ଲାବଣ୍ୟପତିର ନିଧି ତାଙ୍କର କରଗତ ହୋଇଥିଲା, ନିଜର ମୂର୍ଖତା ଯୋଗୁଁ ତାକୁ କିପରି ଅନାଦର କରି ଫୋପାଡ଼ି ଦେଇଛନ୍ତି, ଏକଥା ଭାବି ଭାବି ରାଜା ନିଜକୁ ଅନବରତ ଧିକ୍କାର କରିଚାଲିଲେ। ସୁନ୍ଦରୀକୁ ଝୁରି ଝୁରି ରାଜାଙ୍କର ସ୍ୱାସ୍ଥ୍ୟହାନି ଘଟିଲା, ସେ ଶଯ୍ୟାଶାୟୀ ହେଲେ। ରାଜ୍ୟର ସୁଶାସନ ନଷ୍ଟ ହେଲା। ରାଜକର୍ମଚାରୀ ଆଉ ପ୍ରଜାମାନେ ଚିନ୍ତିତ ହୋଇପଡ଼ିଲେ। ଧୀରେ ଧୀରେ ରାଜାଙ୍କର ଦୁରାବସ୍ଥାର କାରଣ ରାଜ୍ୟଯାକ ପ୍ରଚାରିତ ହୋଇଗଲା। ସେନାପତି ବଳଧରଙ୍କ କାନରେ ଏକଥା ପଡ଼ିଲା। ବଳଧର ତତ୍କ୍ଷଣାତ୍ ରାଜାଙ୍କ ନିକଟକୁ ଯାଇ ହାତ ଯୋଡ଼ି କହିଲେ, ମହାରାଜ, ଆପଣ ଯେଉଁ ଦୁଃଖ ଭୋଗୁଛନ୍ତି ସେଥିପାଇଁ ମୁଁ କେତେକ ଅଂଶରେ ଦାୟୀ। ପ୍ରଭୁ, ଯେଉଁ ସ୍ତ୍ରୀ ପ୍ରତି ଅନୁରକ୍ତ ତାହାକୁ ଭୋଗ କରିବା ଦାସ ପକ୍ଷେ ଏକ ଗହିତ କାର୍ଯ୍ୟ, ସେହି କାର୍ଯ୍ୟ କରିବା ଯୋଗୁଁ ମୁଁ ଲଜ୍ଜିତ। ମୁଁ ମୋର ପତ୍ନୀ ଉନ୍ମାଦିନୀକୁ ଦେବ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ତ୍ୟାଗ କରିବି। ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ। ମୁଁ ସ୍ୱେଚ୍ଛାରେ ଅର୍ପଣ କରିବା ଯୋଗୁଁ ଆପଣ ପରସ୍ତ୍ରୀ ହରଣ ପାପରେ
ভাগী হেবে নাহিঁ। এ কথা শুনি রাজা লজ্জিত হেলে। বলধর অতুলনীয় রাজভক্তিরে মুগ্ধ হয়ে কহিলে, সেনাপতি, এই রাজ্যর রাজা মু, এভাবে অধর্ম কার্য মু করিবি কিপরি? রাজা হয়ে যদি মু অধর্ম আচরণ করে, তেবে প্রজামানে ধর্ম আচরণ করিবে কিপরি? সেমানে অধর্ম কলে মু তাঙ্কু দণ্ড দেবি কেউ অধিকাররে? তুমি মোর অনুগত হয়ে এভাবে কাম করিবা পাই কাহিকি প্রবর্তাউছ? এ রাজ্যরে এতে বড় ধর্ম বিপ্লব মু সহিবি নাহিঁ। এহা শুনি সেনাপতি রাজাঙ্কু বুঝাইবা পাই অনেক চেষ্টা কলে। প্রজা বৎসল রাজাঙ্কর এ দুর্গতি দেখি চিন্তিত হয়ে পড়িথিবা অন্য রাজকর্মচারী মানে মধ্যে সেনাপতিঙ্ক কথাকু সমর্থন কলে। বণিক পুত্রীকু গ্রহণ করে নেবা পাই রাজাঙ্কু প্রার্থনা কলে। কিন্তু ধর্মপরায়ণ রাজা ধর্মর সীমারেখা লঙ্ঘন কলে নাহিঁ। সেনাপতিঙ্কর পত্নী হয়ে সারিথিবা উন্মদিনীকু গ্রহণ কলে নাহিঁ। ধীরে ধীরে রাজাঙ্কর স্বাস্থ্য অবস্থা অধিক শোচনীয় হয়ে গলা। কিছু দিন পরে নিজের নির্মল যশ কীর্তি পৃথিবী ছাড়ি সে স্বর্গবাসী হেলে। রাজাঙ্ক মৃত্যুরে সেনাপতি বলধর ভাঙ্গি পড়িলে, সেথিপাই সে নিজকু দায়ী কলে। রাজাঙ্ক বিয়োগরে অধীর বলধর অগ্নিরে প্রবেশ করে মৃত্যুবরণ কলে। গল্পটি কহিসারি বেতাল কহিল, হে রাজা, সেনাপতি আউ রাজাঙ্ক মধ্যরে কাহার চরিত্র অধিক উদাত? পূর্ব সাপ স্মরণ করি তুমি মো প্রশ্নর উত্তর দিও, নহিলে তোমার মস্তক খণ্ড খণ্ড হেব। রাজা কহিলে, মো মতরে রাজাঙ্ক চরিত্র হি অধিক উদাত। এথিরে সন্তুষ্ট ন হই বেতাল কহিল, সেনাপতি, ধর্ম তো উন্মাদিনীর অধিকারী, সেপরি ত্রিলোক সুন্দরীর পতি হেবার গৌরব লাভ করি সুদ্ধা সে তাকে অর্পণ করিবা পাই আগ্রহী হেবা সামান্য কথা নহি। পুনশ্চ রাজা মরিযিবা পরে অগ্নিরে প্রবেশ করে নিজের প্রভু ভক্তির পরকাষ্ঠা উপাসনা করিছন্তি। এপরি আদর্শ পুরুষ অপেক্ষা রাজাঙ্কু তুমি উচ্চ আসন দেউছ কিপরি? বেতাল কথা শুনি রাজা হসি দেই কহিলে, একথা সত্য, তথাপি সেনাপতি উচ্চ কূল সম্ভূত, প্রভু রক্ষা করিবা তার কর্তব্য, সেথিপাই যদি প্রাণ সুদ্ধা দেবাকু পড়ে তথাপি পশ্চাপদ হেবা উচিত নুহেঁ। নিজ ভার্যাকু অর্পণ করে সেনাপতি রাজাঙ্কর জীবনকু রক্ষা করিবাকু চেষ্টা করিথিলে, তাহাদ্বারা সে নিজর ধর্ম পালন করিথিলে। অপরপক্ষরে রাজা যশোধর অশেষ বলশালী ক্ষমতাশালী হয়েছিলে মধ্য সমস্ত প্রলোভন এড়াই সে শেষ পর্যন্ত ধর্ম মার্গরে হি রহিলে, বরং সে প্রাণত্যাগ করিদেলে। অথচ কু মার্গকু যা উচিত মনে কলে না, তেণু সে হি মহান। রাজাঙ্ক কথা শুনি বেতাল তাঙ্ক কাঁধরু যাই সেসবা গছ ডাড়রে ঝুলি পড়িলা।